ପାଣ୍ଡବମାନଙ୍କ ମଧ୍ୟରୁ ଭୀମସେନ ରାକ୍ଷସୀ ହିଡ଼ିମ୍ବାକୁ କାହିଁକି ବିବାହ କରିବାକୁ ବାଧ୍ୟ ହେଲେ? ବିବାହ ପୂର୍ବରୁ ପାଣ୍ଡବମାନେ କିପରି ଓ କାହା ସାହାଯ୍ୟରେ ଜତୁଗୃହରୁ ରକ୍ଷା ପାଇଲେ? କୁନ୍ତୀଙ୍କ ସହ ପାଣ୍ଡବମାନେ ଫଲ୍ଗୁନ ମାସ ଅଷ୍ଟମୀ ଦିବସରେ ବାରଣାବତ ନଗରରେ ପହଞ୍ଚିଲେ। ବାରଣାବତ ନଗରବାସୀମାନେ ପାଣ୍ଡବମାନଙ୍କର ଆଗମନର ସମ୍ବାଦ ପାଇ ସେମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଲେ। ଜତୁଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ପାଣ୍ଡବମାନଙ୍କୁ ପୁରୋଚନ ଅନୁରୋଧ କରିବା ସହିତ ଏଠାରେ ଅବସ୍ଥାନ କରିବା ପାଇଁ ପ୍ରାର୍ଥନା କଲା। କୁନ୍ତୀଙ୍କ ସହ ପାଣ୍ଡବମାନେ ଜତୁଗୃହରେ ପ୍ରବେଶ କଲେ। ବଡ଼ ଭାଇ ଯୁଧିଷ୍ଠିର କହିଲେ, ଭୀମସେନ, ଏ ଗୃହଟି ଦେହ ବସ୍ତୁରେ ନିର୍ମିତ ହୋଇଛି। ଦୁର୍ଯ୍ୟୋଧନର ଆଜ୍ଞାଧୀନ ଏହି ପୁରୋଚନ ମଧୁର ବ୍ୟବହାର ଦ୍ୱାରା ଆମମାନଙ୍କର ବିଶ୍ୱାସ ବଚନ କରି ଆମମାନଙ୍କୁ ଗୋପନରେ ନିଆଁରେ ପୋଡ଼ିଦେବା ପାଇଁ ଚକ୍ରାନ୍ତ କରିଛି। ପୁଣ୍ୟାତ୍ମା ବିଦୁର ପ୍ରକୃତରେ ଦୁର୍ଯ୍ୟୋଧନର ଦୁଷ୍ଟ ଅଭିସନ୍ଧି ପୂର୍ବରୁ ଜାଣିପାରିଥିଲେ। ଭୀମସେନ କହିଲେ, ଗୃହଟି ଯଦି ପ୍ରକୃତରେ ଅଗ୍ନି ଦେହ ଦ୍ରବ୍ୟରେ ନିର୍ମିତ, ତେବେ ଚାଲନ୍ତୁ ଏପରି ଗୃହକୁ ତ୍ୟାଗ କରି ଅନ୍ୟତ୍ର ରହିବା। ଯୁଧିଷ୍ଠିର କହିଲେ, ଭାଇ, ଉତ୍ତମ ରୂପେ ବିଚାର କର। ଆମେ ଏହି ସ୍ଥାନରେ ରହି କିପରି ବିପଦରୁ ରକ୍ଷା ପାଇବା, ସେହିପରି ଭାବରେ ବିଚାର କରିବା ଉଚିତ। ଯଦି ପୁରୋଚନ ଆମ କଥାର ସାମାନ୍ୟତମ ସୂଚନା ପାଏ, ତେବେ ସେ ସଙ୍ଗେ ସଙ୍ଗେ ଆମମାନଙ୍କୁ ଭସ୍ମସାତ କରିଦେବ। ତା ଛଡ଼ା ଏ ଗୃହ ତ୍ୟାଗ କରି ଯଦି ଆମେ ଚାଲିଯିବା, ତେବେ ଦୁର୍ଯ୍ୟୋଧନ ଧନବାନ ଉଚ୍ଚ ପଦରେ ରହୁଥିବାରୁ ଆମମାନଙ୍କୁ ଯେକୌଣସି ଉପାୟରେ ବିନାଶ କରିବା ପାଇଁ ନିଶ୍ଚୟ ପୁଣି ଥରେ ଚେଷ୍ଟା କରିବ। ତେଣୁ ଏ ସ୍ଥାନରୁ କିପରି କୌଶଳ କ୍ରମେ ଗୋପନରେ ପଳାୟନ କରିବା, ବର୍ତ୍ତମାନ ସେହି ଚେଷ୍ଟା କରିବା। ଦିନବେଳେ ମୃଗ ଶିକାର କରିବାକୁ କହି ନାନା ଦେଶ ଅରଣ୍ୟ ଭ୍ରମଣ କରି ପଳାୟନ ପାଇଁ ପଥ ସ୍ଥିର କରିବା ଓ ଗୃହ ମଧ୍ୟରେ ଗାତ ପ୍ରସ୍ତୁତ କରି ବାସ କରିବା। ତାହେଲେ ଅଗ୍ନି ଆମର କୌଣସି କ୍ଷତି କରିପାରିବ ନାହିଁ। ସେହି ସମୟରେ ଜତୁଗୃହ ମଧ୍ୟରେ ସୁଡ଼ଙ୍ଗ ଖନନ କରିବା ପାଇଁ ବିଦୁର ନିଜର ଜଣେ ବିଶ୍ୱାସୀ ବ୍ୟକ୍ତିଙ୍କୁ ପାଣ୍ଡବମାନଙ୍କ ନିକଟକୁ ପଠେଇଲେ ଏବଂ ସେହି ବ୍ୟକ୍ତିଙ୍କ ଦ୍ୱାରା ଏପରି ଗୋପନ ଓ ଦକ୍ଷତା ସହିତ ସୁଡ଼ଙ୍ଗ ନିର୍ମାଣ କରାଗଲା, ପୁରୋଚନ ସାମାନ୍ୟତମ ସୂଚନା ସୁଦ୍ଧା ପାଇଲା ନାହିଁ। ପାଣ୍ଡବମାନେ ଦିନ ସମୟରେ ମୃଗ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇ ବିଭିନ୍ନ ପଥ ସହିତ ନିଜକୁ ପରିଚିତ କରୁଥିଲେ ଓ ରାତ୍ରି ସମୟରେ ସୁଡ଼ଙ୍ଗ ମଧ୍ୟରେ ଶୋଉଥିଲେ। ଏହିପରି ଭାବରେ ଗୋଟିଏ ବର୍ଷ ଅତିବାହିତ ହୋଇଗଲା। ପାଣ୍ଡବମାନଙ୍କୁ ପରମାନନ୍ଦ ଓ ବିଶ୍ୱାସ ସହିତ ରହିଥିବାର ଦେଖି ପୁରୋଚନ ଖୁସି ହେବାକୁ ଲାଗିଲା। ସେହିଦିନ ରାତିରେ କୁନ୍ତି ଏକ ଭୋଜିର ଆୟୋଜନ ରଖି ବ୍ରାହ୍ମଣ ଓ ମହିଳାମାନଙ୍କୁ ଭୋଜିରେ ନିମନ୍ତ୍ରଣ କଲେ। ଜଣେ ମହିଳା ଭୋଜନ ଆଶାରେ ନିଜର ପାଞ୍ଚ ପୁଅକୁ ସାଙ୍ଗରେ ନେଇ ମାତା କୁନ୍ତୀଙ୍କ ଭୋଜିରେ ପହଞ୍ଚିଲେ। ମାତା କୁନ୍ତି ତାଙ୍କୁ ପ୍ରଚୁର ପରିମାଣରେ ଖାଦ୍ୟ ଦେଇ ସନ୍ତୁଷ୍ଟ କଲେ। କିନ୍ତୁ ସେମାନେ ବହୁତ ଦିନ ଧରି ଭୋକିଲା ଥିବାରୁ ଅତ୍ୟଧିକ ପରିମାଣର ଖାଦ୍ୟ ଓ ମଦ୍ୟ ସେବନ କରି ଜତୁଗୃହର ଏକ ପାର୍ଶ୍ୱରେ ଏକ ପ୍ରକାରର ଚେତାଶୂନ୍ୟ ଅବସ୍ଥାରେ ଶୋଇପଡ଼ିଲେ। ନିମନ୍ତ୍ରଣ ବ୍ୟକ୍ତିମାନେ ଭୋଜନ ସମାପନ କରି ବିଦାୟ ନେଇଗଲେ ଏବଂ ରାତି ବେଶୀ ହେଇଯିବାରୁ ନଗରବାସୀ ଲୋକମାନେ ନିଜ ନିଜ ଗୃହରେ ଶୋଇପଡ଼ିଲେ। ତାପରେ ଭୀମସେନ ପ୍ରଥମେ ନିଦରେ ଶୋଇଥିବା ପୁରୋଚନ ଗୃହରେ ଓ ପରେ ଜତୁଗୃହର ବିଭିନ୍ନ ସ୍ଥାନରେ ଅତି ସତର୍କତା ସହିତ ଅଗ୍ନି ସଂଯୋଗ କରିଦେଇ ମା ଓ ଭାଇଙ୍କ ସହ ସୁଡ଼ଙ୍ଗ ମଧ୍ୟରେ ପ୍ରବେଶ କଲେ। ଅତି ଦ୍ରୁତ ଗତିରେ ସୁଡ଼ଙ୍ଗ ମଧ୍ୟ ଦେଇ ପଳାୟନ କରିବାକୁ ଲାଗିଲେ। କୁନ୍ତି କିଛି ବାଟ ଯାଇଛନ୍ତି କି ନାହିଁ, କ୍ଳାନ୍ତ ହୋଇ ପଡ଼ିବାରୁ ଭୀମସେନ କୁନ୍ତି ଓ ନକୁଳ ସହଦେବଙ୍କୁ କାନ୍ଧରେ ବସାଇବା ସହିତ ଯୁଧିଷ୍ଠିର ଓ ଅର୍ଜୁନଙ୍କୁ ଦୁଇ ହାତରେ ଧରି ପବନ ବେଗରେ ଚାଲିଲେ। ସୁଡ଼ଙ୍ଗ ପଥ ଶେଷ ହେବା ପରେ ଅରଣ୍ୟ, ଅରଣ୍ୟ ପରେ ଗଙ୍ଗା ନଦୀ ପଡ଼ିଲା। ନଦୀ କୂଳରେ ପହଞ୍ଚିବା ପରେ କୁଆଡ଼େ ଯିବେ ଓ କିପରି ଯିବେ ଭାବିବା ସମୟରେ ମହାତ୍ମା ବିଦୁରଙ୍କ ଦ୍ୱାରା ପ୍ରେରିତ ଏକ ବ୍ୟକ୍ତି ସେଠାରେ ପହଞ୍ଚିଲା ଏବଂ କହିଲା, ମହାତ୍ମା ବିଦୁର ମୋ ହାତରେ ଆପଣମାନଙ୍କୁ କହିଛନ୍ତି, କୁରୁକୁଳର କୀର୍ତ୍ତନାଶକ ବିପରୀତ ବୁଦ୍ଧିଆ ଧୃତରାଷ୍ଟ୍ର ସନାତନ ଧର୍ମ ପରିତ୍ୟାଗ କରିବା ସହିତ ଆପଣମାନଙ୍କୁ ବିନାଶ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ତେଣୁ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଇ ଆତ୍ମରକ୍ଷା କରନ୍ତୁ। ବର୍ତ୍ତମାନ ଡଙ୍ଗା ପ୍ରସ୍ତୁତ ଅଛି। ଆପଣମାନେ ନଦୀ ପାର ହେଇ କୁରୁ ରାଜ୍ୟକୁ ଅତିକ୍ରମ କରନ୍ତୁ। ବିଦୁର ଆପଣଙ୍କର କୁଶଳ କାମନା କରିଛନ୍ତି। ପାଣ୍ଡବମାନେ ତଦନୁସାରେ ଗଙ୍ଗା ନଦୀ ପାର ହେବା ପରେ ନକ୍ଷତ୍ର ସାହାଯ୍ୟରେ ଦିଗ ନିର୍ଣ୍ଣୟ କରି ଅତି ଦ୍ରୁତ ଗତିରେ ପଳାୟନ କରିବାକୁ ଲାଗିଲେ। ବହୁପଥ ଅତିକ୍ରମ କରିବା ପରେ କୁନ୍ତି, ଯୁଧିଷ୍ଠିର, ଅର୍ଜୁନ ଓ ନକୁଳ ସହଦେବ ପ୍ରମୁଖ କ୍ଳାନ୍ତ ଶାନ୍ତ ହୋଇପଡ଼ିବାରୁ ସେମାନଙ୍କୁ ଏକ ବୃକ୍ଷ ମୂଳରେ ବସାଇ ଦେଇ ଭୀମସେନ ଜଳ ସନ୍ଧାନରେ ବାହାରିଗଲେ। ସେ ଜଙ୍ଗଲ ମଧ୍ୟରେ ଗୋଟେ ଶାଳ ବୃକ୍ଷ ଥିଲା। ତହିଁରେ ହିଡ଼ିମ୍ବ ନାମରେ ରାକ୍ଷସ ଓ ହିଡ଼ିମ୍ବା ନାମରେ ତାର ରାକ୍ଷସୀ ଭଉଣୀ ମଧ୍ୟ ବାସ କରୁଥିଲା। ଜଙ୍ଗଲ ମଧ୍ୟରେ ପାଣ୍ଡବମାନଙ୍କୁ ଦେଖି ନରମାଂସ ଖାଇବା ପାଇଁ ଭଉଣୀ ହିଡ଼ିମ୍ବାକୁ କହିଲା, ବହୁତ ଦିନ ପରେ ନରମାଂସ ଖାଇବା ପାଇଁ ସୁଯୋଗ ମିଳିଛି। ତେଣୁ ତୁ ଯା, ସେମାନଙ୍କୁ ବଧ କରି ଏଠାକୁ ନେଇଆ, ଆମେ ଦୁହେଁ ସାଙ୍ଗ ହେଇ ଖାଇବା। ଭାଇର କଥା ଅନୁସାରେ ରାକ୍ଷସୀ ହିଡ଼ିମ୍ବା ଆସି ଦେଖେ ଭୀମଙ୍କ ବ୍ୟତୀତ ଅନ୍ୟ 5 ଜଣ ଶୋଇପଡ଼ିଛନ୍ତି। ବିଶାଳ ଶାଳ ବୃକ୍ଷ ସଦୃଶ୍ୟ ମହାବୀର ଭୀମଙ୍କୁ ଦେଖି ରାକ୍ଷସୀ ହିଡ଼ିମ୍ବା ନରମାଂସ ଖାଇବ କ'ଣ, ଭୀମଙ୍କୁ ପତି ରୂପରେ ବରଣ କରିବା ପାଇଁ ଇଚ୍ଛା କଲା। ହିଡ଼ିମ୍ବା ନିଜର ରାକ୍ଷସୀ ରୂପକୁ ପରିତ୍ୟାଗ କରି ପରମ ସୁନ୍ଦରୀ ରୂପ ଧାରଣ କଲା। ଭୀମଙ୍କ ନିକଟରେ ଉପସ୍ଥିତ ହେଇ କହିଲା, ହେ ପୁରୁଷ ଶ୍ରେଷ୍ଠ, ଏ ଅରଣ୍ୟ ଯେ ହିଡ଼ିମ୍ବ ରାକ୍ଷସ ଅଧିକୃତ, ଏକଥା କ'ଣ ଆପଣଙ୍କୁ ଜଣା ନାହିଁ? ମୁଁ ତାର ଭଉଣୀ। ଭାଇର କଥା ଅନୁସାରେ ଆପଣମାନଙ୍କୁ ମାରିବା ପାଇଁ ଆସିଥିଲି। ମାତ୍ର ଆପଣଙ୍କର ପରମ ଆକର୍ଷଣୀୟ ରୂପ ମୋତେ ବିଶେଷ ଭାବରେ ମୋହିତ କରିବାରୁ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେଣୁ ମୋତେ ବିବାହ କରି ମୋ ଆଶା ପୂରଣ କରନ୍ତୁ। ହିଡ଼ିମ୍ବାର କଥାରେ ଭୀମସେନ ସହମତ ନ ହେବାରୁ ବହୁ ପ୍ରଲୋଭନ ପ୍ରଦର୍ଶନ କରି ଭୀମକୁ ନିଜର କରିବାକୁ ଚେଷ୍ଟା କଲା। ତଥାପି ଭୀମସେନ ହିଡ଼ିମ୍ବାର ପ୍ରସ୍ତାବ ଗ୍ରହଣ କଲେ ନାହିଁ। ଏଣେ ଭଉଣୀର ବିଳମ୍ବକୁ ଦେଖି ହିଡ଼ିମ୍ବ ନିଜେ ସେହି ସ୍ଥାନକୁ ଆସିଲା। ଭାଇକୁ ଆସୁଥିବାର ଦେଖି ରାକ୍ଷସୀ ହିଡ଼ିମ୍ବା ଭୀମଙ୍କୁ ସତର୍କ କରି କହିଲା, ମା ଭାଇଙ୍କ ସହ ମୋ ପିଠିରେ ବସ। ମୁଁ ଅତି ଶୀଘ୍ର ଆପଣମାନଙ୍କୁ ଅନ୍ୟ ସ୍ଥାନକୁ ନେଇଯାଇ ରକ୍ଷା କରିବି। ଭୀମସେନ କହିଲେ, ରାକ୍ଷସୀ, ଗୋଟିଏ ରାକ୍ଷସର କଥା କ'ଣ କହୁଛୁ? ସମସ୍ତ ରାକ୍ଷସ କୁଳ ଯଦି ଏକତ୍ରିତ ହୋଇ ଆସନ୍ତି ନା, ତେବେ ମୁଁ ମଧ୍ୟ ସେମାନଙ୍କୁ ପରାଜିତ କରିଦେବି। ହିଡ଼ିମ୍ବ ଦୂରରେ ଥିଲେ ମଧ୍ୟ ଭୀମଙ୍କ କଥା ଶୁଣି କ୍ରୋଧିତ ହୋଇ ସେହି ସ୍ଥାନରେ ପହଞ୍ଚି ଭୀମଙ୍କ ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ସେହି ଯୁଦ୍ଧର ଶବ୍ଦରେ କୁନ୍ତି ଆଉ ଅନ୍ୟମାନଙ୍କର ନିଦ ଭାଙ୍ଗିଲା ଏବଂ ସମ୍ମୁଖରେ ପରମ ସୁନ୍ଦରୀ ହିଡ଼ିମ୍ବାକୁ ଦେଖି ତାଠାରୁ ସମସ୍ତ ବିଷୟ ବୁଝିନେଲେ। ଭୀମ ଆଉ ହିଡ଼ିମ୍ବଙ୍କ ମଧ୍ୟରେ ବହୁ ସମୟ ଧରି ଯୁଦ୍ଧ ଚାଲିଲା। ଶେଷରେ ଭୀମଙ୍କ ହାତରେ ରାକ୍ଷସ ହିଡ଼ିମ୍ବର ମୃତ୍ୟୁ ହେଲା। ସକାଳ ହେଇଗଲେ କାଳେ ଦୁର୍ଯ୍ୟୋଧନର ଲୋକମାନେ ସେମାନଙ୍କର ସନ୍ଧାନ ପାଇନେବେ, ଏହି ଆଶଙ୍କା କରି ରାତି ଥାଉ ଥାଉ ଦୂରକୁ ଚାଲିଯିବା ପାଇଁ ପାଣ୍ଡବମାନେ ସ୍ଥିର କଲେ। କିନ୍ତୁ ହିଡ଼ିମ୍ବା ସେମାନଙ୍କର ସାଥୀ ଛାଡ଼ିଲା ନାହିଁ। ଭବିଷ୍ୟତରେ ରାକ୍ଷସୀ ଆଡ଼ୁ କାଳେ କୌଣସି ବିପଦ ଘଟିପାରେ, ହିଡ଼ିମ୍ବାକୁ ବଧ କରିବା ପାଇଁ ଭୀମସେନ ପ୍ରୟାସ ଆରମ୍ଭ କଲେ। ଯୁଧିଷ୍ଠିର ବାଧା ଦେଇ କହିଲେ, ଶରୀର ରକ୍ଷା ଅପେକ୍ଷା ଧର୍ମ ରକ୍ଷା ଶ୍ରେଷ୍ଠ। ତେଣୁ ସ୍ତ୍ରୀ ହତ୍ୟା କରି ଧର୍ମ ନଷ୍ଟ କର ନାହିଁ। ହିଡ଼ିମ୍ବାର କୌଣସି ଦୋଷ ନାହିଁ, ବରଂ ହିଡ଼ିମ୍ବାକୁ ତୁମେ ବିବାହ କର। ଦିନ ସମୟରେ ହିଡ଼ିମ୍ବା ସହିତ ରୁହ, ରାତି ହେବା ପରେ ଆମ ନିକଟରେ ପହରା ଦିଅ। ମାତା କୁନ୍ତୀଙ୍କ ଅନୁରୋଧ ପରେ ଭୀମସେନ ରାକ୍ଷସୀ ହିଡ଼ିମ୍ବାକୁ ବିବାହ କଲେ। ପାଣ୍ଡବମାନେ ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ସମୟରେ ଦିନେ ବ୍ୟାସଦେବଙ୍କ ସହ ସେମାନଙ୍କର ଦେଖା ହେଲା। ବ୍ୟାସଦେବ କହିଲେ, ତୁମେମାନେ ଏପରି ଭାବରେ ଦେଖାହବ ବୋଲି ମୁଁ ପୂର୍ବରୁ ଜାଣିଥିଲି। ତଥାପି ତୁମେମାନେ ଦୁଃଖ କର ନାହିଁ। ପରିଶେଷରେ ତୁମେମାନେ ବିଶେଷ ଭାବରେ ସୁଖୀ ହେବ। ଧୃତରାଷ୍ଟ୍ରଙ୍କ ପୁତ୍ର ଆଉ ତୁମେମାନେ ମୋ ନିକଟରେ ସମାନ ହେଲେ ବି ତୁମମାନଙ୍କର ଚରିତ୍ର ଆଉ ସଦ୍ଗୁଣ ମୋ ନିକଟରେ ପ୍ରସନ୍ନ। ତୁମେମାନେ ବର୍ତ୍ତମାନ ଏହି ନିକଟସ୍ଥ ନଗରରେ ବାସ କର। ମୁଁ ପରେ ଆସି ତୁମମାନଙ୍କୁ ସାକ୍ଷାତ କରିବି। ବ୍ୟାସଦେବଙ୍କ କଥା ଅନୁସାରେ ନିକଟସ୍ଥ ନଗରରେ ପାଣ୍ଡବମାନେ ବ୍ରାହ୍ମଣ ବେଶ ଧାରଣ କରି ଏକ ବ୍ରାହ୍ମଣ ଗୃହରେ ବାସ କରିବାକୁ ଲାଗିଲେ।